ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଯେମିତି କାନ୍ଦୁଥିଲି ଆଉ କାନ୍ଦିବିନି, ମୋ ଆଖି ଲୁହ ବି ଶୁଖିଯିବ ପୁଅ ଦେଖିଲେ, ଆଉ ମୁଁ କାନ୍ଦିବିନି। ନିଶ୍ଚିତ ଭାବରେ ମା ପୁରା ଖୁସିରେ ଅଛନ୍ତି, ମା ପୁରା ଦେଖୁଛନ୍ତି, ମିଠା ଖାଉଛନ୍ତି, ମିଠା ବଣ୍ଟା ଫୁଟି ଚାଲିଛି। ଏଇ ଯୋଉ ପାଖ ଲୋକ ଯୋଉ ପଡ଼ିଶା ଲୋକମାନେ ଅଛନ୍ତି ତାକୁ ମା ମଧ୍ୟ ମିଠା ଖୁଆଇ ଦଉଛନ୍ତି ସିଧାସଳଖ। ମା କେମିତି, କେତେ ଖୁସି? ବହୁତ ଖୁସି ବାପା, ବହୁତ ଖୁସି। ତୁମ ସହିତ କଥା ହେଲେ? ପୁଅ ସହିତ କଥା ହେଲେ? ହେଇନି, ବହୁ କଥା ହେଲେ ପୁଅ ସହିତ? ବହୁ କଥା ହେଲେ। ପୁଅ ବର୍ତ୍ତମାନ ଆମ୍ବୁଲାନ୍ସରେ ବସିଛନ୍ତି, ସେ କହିଲେ ଡକ୍ଟର ତାଙ୍କୁ ମନା କରିଛନ୍ତି ଅଳ୍ପ କଥା ହେବା ପାଇଁ। ସେ ପୁଅ କଥା ହେଲେ ବୋହୂଙ୍କ ସହିତ, ବୋହୂକୁ କହିଲେ ମୁଁ ଭଲରେ ଅଛି, ମୁଁ ବର୍ତ୍ତମାନ ଆମ୍ବୁଲାନ୍ସରେ ବସୁଛି, ବର୍ତ୍ତମାନ ଯିବା ଆମେ ଡାକ୍ତରଖାନାକୁ ଯିବା, ତୁମେ ଚିନ୍ତା କରିବନି, ମାଆକୁ କହିଦେବ, ସେ କିଛି ଚିନ୍ତା କରିବେନି। କ'ଣ କହିବେ? ମା କଥା ପୁଅ ମନେ ପକାଇଛନ୍ତି, କହିଛନ୍ତି ମାଆକୁ କିଛି କହିଦେବ, ମା ଜମା ଚିନ୍ତା କରିବେନି, ମୁଁ ଭଲରେ ଅଛି। କ'ଣ କହିବେ? ସରକାରକୁ ମୁଁ ଧନ୍ୟବାଦ କରୁଛି, ଭଲରେ ଭଲରେ ବାହାରି ଆସିଛି। ଠାକୁରମାନଙ୍କୁ ବି ମୁଁ ଧନ୍ୟବାଦ କରୁଛେ, ସମସ୍ତିକା ମନ୍ତ୍ରୀମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛେ। ଆଉ ମୋ ଛୁଆ ଭଲରେ ଭଲରେ ଆସୁଛି, ଆଉ ବାହାରିଛି ଭଲରେ ଭଲରେ, ଘରକୁ ଆସିବେ। ତା ବଡ଼ ଭାଇ ଯାଇଛି, ମୋ ଚିତ୍ତରଞ୍ଜନ ପୁଅ, ଧୀରେନକୁ ସାଥିରେ ନେଇକରି ଘରକୁ ଆସିବେ। ଧାର ବି ଉସମେ ସାମିଲ ଥେ, ଲଗାତାର ପ୍ରୟାସ, ଦେଶ କି ଦୁଆ और खास करके कुछ इंजीनियर्स की टीम की टोली ने जो प्रयास किया है अपनी जान जोखिम में डाल करके, इस प्रशंसा के काबिल है। आज पूरे परिवार में खुशी का माहौल अभी लग रहा है और अब इंतजार कर रहे हैं उसके आने का। हमारे परिजन वहाँ हैं, हम लोग जो दिवाली की रात गम में बदली थी, हम खुशी से फिर से मनाएंगे उनके साथ में। अनिश्चित रूप से इस पूरे ऑपरेशन के लिए जो सरकार ने प्रयास किए हैं, चाहे वो उत्तराखंड की सरकार हो, भारत की सरकार हो, और प्रदेश स्तरों की सरकार ने अपने अपने राज्य से जो प्रतिनिधि भेजे, सभी प्रशंसा के पात्र हैं। और लाखों लोगों की दुआ देश की, जो लगातार बिना रिश्ता नाता खून देखे जो प्रयास किए, प्रार्थना किए, उन्हें बधाई के पात्र। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।